ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ଜାଗା ବିଷୟରେ କହିବାକୁ ଯାଉଛି। ଏହା ଆମର ଓଡ଼ିଶାର ଐତିହ୍ୟ ବାଲିଯାତ୍ରା ପଡ଼ିଆ ନିକଟରେ ଥିବା ହାଡ଼ିଆ ପଠା। ଏ ହାଡ଼ିଆ ପଠାରେ ଆମର ରାଷ୍ଟ୍ରୀୟ ମୁସଲିମ ସଂଗଠନର ଏକ ସମାରୋହ ହେବାର ଥିଲା। ସେଥିପାଇଁ ଆମର ଗୋଟିଏ ଭେଣ୍ଡର ତାର ସମସ୍ତ ସାଜସଜା ଏବଂ ଟେଣ୍ଡର କାର୍ଯ୍ୟକ୍ରମ 80% ସାରିଥିବା ଫଳରେ ଆମର ଶାସନ କଳର ଉଚ୍ଚପଦସ୍ଥ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ବିଭାଗର ଉଚ୍ଚପଦସ୍ଥ କର୍ତ୍ତୃପକ୍ଷ ବିଚାର ବିମର୍ଶ ହୋଇ ଏହାକୁ ଅନୁମତି ଦେଲେ ନାହିଁ। କାରଣ ସମାରୋହରେ କୌଣସି ବିପଦ ସୃଷ୍ଟି ହେବ, କୌଣସି ବିଶୃଙ୍ଖଳା ସୃଷ୍ଟି ହେବ, କଟକ ସହର ଭାଇଚାରାର ସହର ଉପରେ କାଳେ ବିପଦ ପଡ଼ିବ, ପ୍ରଭାବ ପଡ଼ିବ, ସେ ଦୃଷ୍ଟିକୁ ଲକ୍ଷ୍ୟ କରି ଏ ସଂଗଠନ ନ କରିବା ପାଇଁ ପରମିଶନ ଦିଆଗଲା ନାହିଁ। ସେଥିପାଇଁ ଆମର ସନାତନ ଧର୍ମ ହିସାବରେ ଏବଂ ହିନ୍ଦୁ ଧର୍ମ ହିସାବରେ ଆମେ ଏହାକୁ ସ୍ୱାଗତ ଯୋଗ୍ୟ ବୋଲି ମନେ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଓ ଆଶୀର୍ବାଦ ଯୋଗୁଁ ଆଜି ଏହି ବିପଦ କଟକ ଭାଇଚାରା ସହରରୁ ଏବଂ ଓଡ଼ିଶାର ମୁକ୍ତ ହୋଇ ଆଜି ଶୃଙ୍ଖଳିତ ଜୀବନଯାପନ କରି ନବବର୍ଷଟିକୁ ଖୁସିରେ କଟାଇବେ। ଆପଣଙ୍କ ପାଖରେ ମୋର ବିନୀତ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।